ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ଲାଇକ୍ ସେୟାର କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଦୟାକରି ସବସ୍କ୍ରାଇବ୍ ଟିକେ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍କୁ ସବୁ କାମ ହେଉଛି ମୋର ୟୁଟ୍ୟୁବ୍ ଡିପେଣ୍ଡ କରୁଛି ଆଗକୁ ଯିବା ପାଇଁ। ସବୁ ପଇସା ପାଉଛି। ପ୍ଲିଜ୍ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୋର ଛୋଟ ନମ୍ବର, ଆପଣ କେବେ ଭୁଲିଯିବେନି ସବସ୍କ୍ରାଇବ୍ କରିବା ପାଇଁ। ପ୍ଲିଜ୍ ଆପଣମାନେ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏବେ ମୋର ମାଛ ଭଜା ସରିଯାଇଛି ଦେଖନ୍ତୁ। ତାପରେ କରିବାକୁ ତେଲ ପକାଇଦେବା। ବାଟଣଟା ତ ପିଆଜ ମାଧ୍ୟମରେ ବାଟଣ ଏବେ ଜାରିଦେବା। ହଳଦୀ ପକାଇବା, ଲୁଣ ବି ପକାଇବା, ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ ପକାଇବା। ଛୋଟ ପିଲାମାନେ ଖାଇପାରିବେ ନାହିଁ, ଆପଣଙ୍କ ହିସାବରେ ଏମିତି ଜାରିଦେବା। ବାଟଣ ଜରାଟା ଚାଲିଛି। ବାଟଣ ପ୍ରାୟ ଜାରି ଆସିଲାଣି। ଯଦି ଜାଣିଛନ୍ତି ଆଗ ରୋଷେଇଟା ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପାଣି ଏବେ ଫୁଟିବା ଆରମ୍ଭ ହେଲାଣି। ଭଲ ଭାବରେ ଫୁଟିଗଲା ପରେ ପାଣି ଭଲ ଭାବରେ ଫୁଟିଗଲା। ଏବେ ମାଛ ଗୁଡ଼ିକକୁ ପକାଇଦେବା ତା ଦେହରେ। କ'ଣ କହିବି, ନିଜେ କ୍ୟାମେରା ଧରିକିନା ଯେତିକି ସୁଟ୍ ବି କରିଛି ଆପଣମାନେ ଦେଖନ୍ତୁ। ଆପଣମାନେ ତ ଜାଣିଛନ୍ତି ଏକଲା କ୍ୟାମେରା ଧରି ସୁଟ୍ କରିକି ରୋଷେଇ କରିବାଟା କେତେ ଯେ ଡିଫିକଲ୍ଟ, ସେଥିରେ ବି ମୁଁ କରୁଛି। ଆପଣ ଦୟାକରି ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ। ପ୍ଲିଜ୍ ଆପଣମାନେ କେହି ବି ଭୁଲିବେନି। ଛୋଟ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ରେ ମୋର ଡିପେଣ୍ଡ କରୁଛି ଆଗକୁ ଯିବା ପାଇଁ। ଦେଖନ୍ତୁ ଏଇଭଳିଆ ମାଛ ତରକାରୀ ବେଶୀ ଝୋଳ ରଖିବେନି, ହାଲକା ଝୋଳ ରଖିବେ। କିଛି ସମୟ ଫୁଟିଗଲା ପରେ ତାକୁ ଗରମ ଗରମ ଭାତ ସାଙ୍ଗରେ ପରଷିଦେବ ଘର ଲୋକମାନଙ୍କୁ। ଘର ଲୋକ ଖାଇକି ବହୁତ ବି ଖୁସି ହେବେ। ହାଲୁଆ ମାଛ ତରକାରୀ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ଏବେ ପାଣି ପୁରା ଶୁଖିଲା ହୋଇଗଲାଣି। ଏବେ ତ ହୋଇଗଲା। ଏବେ ଗୋଟେ ବର୍ତ୍ତନକୁ କାଢ଼ିଦେବା। ଆଲୁଆ ମାଛ ତରକାରୀ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି। ଜୟ ଜଗନ୍ନାଥ।